ବରଯାତ୍ରୀ ଯିବାଟା ଆପଣ ନିଜର ଜୀବନରେ ଥରେ ହେଲେ ବି ଦେଖିଥିବେ। ବର କେତେ ଦାମିକିଆ ଗାଡ଼ି ଥିଆଇଛି, କେତେ ଖର୍ଚ୍ଚା କରିଛି, ସେ ସବୁ ସବେ ଦେଖସନ୍। ହେଲେ ଆଜି ଆମେ ଆପଣଙ୍କୁ ଏନ୍ତା ଗୋଟେ ବରଯାତ୍ରୀ ଦେଖାମୁ ଯେନ୍ଟା ଆପଣ ଦେଖିଲେ ତାଜୁବ ହେଇଯିବେ। ଦେଖୁନି ରିପୋର୍ଟ। ବରଯାତ୍ରୀ ଯିବାଟା ଆପଣ ନିଜର ଜୀବନରେ ଥରେ ହେଲେ ବି ଦେଖିଥିବେ। ବର କେତେ ଦାମିକିଆ ଗାଡ଼ି ଥିଆଇଛି, କେତେ ଖର୍ଚ୍ଚା କରିଛି, ସେ ସବୁ ସବେ ନଜର ଦେଇଥିସନ୍। ହେଲେ ଏଇ ଗୋଟେ କଥାକେ ଆଇଜ ଆମେ କାଇଁ ଏତେ ଆଲୋଚନା କରୁଛୁ। ଆଇଜ ଆମେ ଆପଣଙ୍କୁ ଏନ୍ତା ଗୋଟେ ବରଯାତ୍ରୀ ଦେଖାମୁ ଯେନ୍ଟା ଆପଣ ଦେଖିଲେ ତାଜୁବ ହେଇଯିବେ। ସବୁ ବରଯାତ୍ରୀ ବାଗିର ଇନ ବି ବାଜା ବାଜୁଛେ ଆର୍ ଡିଜେ ସାଉଣ୍ଡ ଥି ଦୁଲକୁଛେ ପୁରା ଏରିଆ। ବୌଦ୍ଧ ଜିଲ୍ଲା ଛତ୍ରଙ୍ଗାର ଗଙ୍ଗାଧର ବେହେରା ନୟାଗଡ଼ ଜିଲ୍ଲାର କିଆଝର ଗାଁର ସରସ୍ୱତୀକୁ ବିହା ହେବାକେ ଯାଉଛନ୍। ହେଲେ ଇନ ଆପଣ ବର ଆଇଥିବାରି ଗାଡ଼ି ଉପରେ ନଜର କରିଛନ୍ କେ? କାର୍ କି ଘୋଡ଼ା ନାହିଁ, ସେ ଜେସିବି ଥି କନିଆ ଘରକେ ଆଇଛେ ବର ପିଲା। ଆରି ଦୂରୁ ସେବେ ସୋସିଆଲ ମିଡ଼ିଆନେ ବନେ ଭାଇରାଲ ବି ହେଲାନ। ମାନେ ସେଇଟା ପ୍ଲାନିଂ ଥିଲା ମୋ ସାନ ଭାଇର, ମୋ ସାନ ଭାଇର ବହୁତ ଇଚ୍ଛା ଥିଲା କି ମୋ ବଡ଼ ଭାଇର ବାହାଘର ହେଲେ ମୁଁ ତାକୁ ଜେସିବି ପ୍ରଶାସନ ବାହାଘରରେ ନେବି। ତେଣୁ ମୋ ସାନ ଭାଇର ଇଚ୍ଛାକୁ ସମ୍ମାନ ଜଣାଇକି ମୁଁ ଜେସିବିରେ ବାହାରି ଯାଇଥିଲି। ଆଉ ସାନ ଭାଇ କହିଲା ସମସ୍ତେ କାର୍ରେ କି ଘୋଡ଼ାରେ ଯାଉଛନ୍ତି, ଆଉ ମୁଁ ଗୋଟେ କିଛି ୟୁନିକ୍ କରିବି ମୋ ବଡ଼ ଭାଇ ବାହାଘର ପାଇଁ। ସେଥିପାଇଁ ସିଏ କହିଲା ଭାଇ କି ଜେସିବି ପ୍ରଶାସନରେ ମୁଁ ତୋତେ ବାହାଘରରେ ନେବି। ସେଥିପାଇଁ ମୋ ସାନ ଭାଇର ଇଚ୍ଛା ଇଚ୍ଛାକୁ ସମ୍ମାନ ଜଣାଇକି ମୁଁ ଜେସିବିରେ ବାହାରି ଯାଇଥିଲି। ଗଙ୍ଗାଧର ବେହେରାଙ୍କର ସାନ ଭାଇ ଭଗବାନ ବେହେରା ଜଣେ ଜେସିବି ଅପରେଟର ହେଇଥିବାର ବେଲ୍କେ ତାଙ୍କର ଇଚ୍ଛାକେ ସମ୍ମାନ ଜଣାଇକିନା ବରଯାତ୍ରୀ ଯାଇଥିଲେ ଗଙ୍ଗାଧର। ଇ ଦୂରସ୍ତ ଦେଖ୍ବା ଲାଗି ଲୋକଙ୍କର ବନେ ଭିଡ଼ ବିଲ୍ ଜମିଥିଲା। ସିଆଡ଼େ ଗୋଟେ ନିଆରା ଢଙ୍ଗେ ବିହା ହେଇଥିବା ଲାଗି ବହୁତଟେ ଖୁସି ଥିବାର କହିଛନ୍ ଗଙ୍ଗାଧରଙ୍କର ସ୍ତ୍ରୀ ସରସ୍ୱତୀ। ସମସ୍ତେ ଯେତେବେଳେ ଶୁଣିଲେ କହିଲେ ହସିଲେ, ତାପରେ କହିଲେ ଜେସିବିରେ କିଏ ବାହାଘର କରି ଆସେ କି? ଯେତେବେଳେ ତାକୁ ଦେଖିଲେ ସମସ୍ତେ କହିଲେ ଯେ ଏମିତି ବାହାଘର ଆମ ଓଡ଼ିଶାରେ କେବେ ବି ଦେଖିନୁ। ତାପରେ ଏମିତି ନିଆରା ଢଙ୍ଗରେ ସେ ନେଇକି ଯାଇଥିବାରୁ ମୁଁ ବହୁତ ଖୁସି ଅଛି। ବିହାଘର ବରଯାତ୍ରୀ ସବକର ଜୀବନର ଗୋଟେ ସ୍ମରଣୀୟ ଦିନ। ଆର୍ ଇ ବିହାଘରକେ ଖାଲି ଆମର ଘର ନାହିଁ, ସେ ପୁରା ଅଞ୍ଚଳ ମନେ ରଖ୍ବା କହିଛନ୍ ପରିବାର ଲୋକେ। ବୌଦ୍ଧନୁ ସୀତାକାନ୍ତ ସିଂଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।